मालकानगिरी जिला पड़िया ब्लॉक अंतर्गत बापानपल्ली पंचायत सरकारी आदर्श विद्यालय रे आयोजित होइथिला। 22/11/2020 आरंभ होइतिबा बेले आज ताहार अंतिम दिवस थिला। ଏହି କାର୍ଯ୍ୟକ୍ରମଟି ଜିଲ୍ଲା ନେହେରୁ ଯୁବ କେନ୍ଦ୍ର ତରଫରୁ ଦୀର୍ଘ 5 ଦିନ ଧରି ପାଖାପାଖି 25ରୁ ଉର୍ଦ୍ଧ୍ୱ ଗ୍ରାମ ବୁଲି ବୁଲି ବିଭିନ୍ନ ସ୍ୱେଚ୍ଛାସେବୀମାନଙ୍କୁ ନିଜ ଗ୍ରାମରେ ଏକ ଯୁବ ସଂଘ ଗଠନ କରିବା ପାଇଁ ଉତ୍ସାହିତ କରିଥିଲେ ଓ ସେମାନଙ୍କୁ ଏଥିପାଇଁ ସମସ୍ତ ପ୍ରକାର ସାହାଯ୍ୟ କରିବେ ବୋଲି ମଧ୍ୟ କହିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଜିଲ୍ଲା ଯୁବ ଅଧିକାରୀ ଶ୍ରୀଯୁକ୍ତ ହରୀଶ ରୂପାଲ, ଶିକ୍ଷକ ଅକ୍ଷୟ କୁମାର ଘଡ଼େଇ ଓ नेपाल चंद्र मल्लिक, समाजसेवी विनाश कुमार मिश्र, तत्सहित स्वेच्छासेवी असित बारोई, अरुण सालबम, सुमित राय, खुशी सरकार सहकर्मी भाव में जोग देइथिले। ଏହି କାର୍ଯ୍ୟକ୍ରମରେ ପାଖାପାଖି 40ରୁ ଅଧିକ ଯୁବ ସଂଘର ସଭାପତି ମାନେ अंशग्रहण କରିଥିଲେ। ଏହି ଅବସରରେ ଜିଲ୍ଲା ଯୁବ ଅଧିକାରୀ ଶ୍ରୀଯୁକ୍ତ ହରୀଶ ରୂପାଲା ନିଜ ଭାଷଣ ମାଧ୍ୟମରେ କିଭଳି ଯୁବ ସଂଘ ଗଠନ କରିପାରିବା ତାର ଏକ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ ଓ ଶ୍ରୀଯୁକ୍ତ ବିନାଶ କୁମାର ମିଶ୍ର ନିଜ ଭାଷଣ ମାଧ୍ୟମରେ ଯୁବ ସଂଘମାନଙ୍କୁ ଉତ୍ସାହିତ କରିବା ସହିତ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ହୋଇ ନିଜ ସମସ୍ୟାର ସମାଧାନ କରିବାକୁ ଉପଦେଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।